ଆଜି ଆମେ ଦେଖୁଛନ୍ତି, ଆମେ ବାଲିଗୁଡ଼ା ବ୍ଲକର କୁଟିକିଆ ଗ୍ରାମ ପଞ୍ଚାୟତକୁ ଆସିଛୁ। ମୋ ସହିତ ପଞ୍ଚାୟତ ସେକ୍ରେଟାରୀ ବି ଅଛନ୍ତି, ପଞ୍ଚାୟତର ଜଣେ ଉଦୟମାନ ଯୁବକ ବି ଅଛନ୍ତି। ଆପଣ ଦେଖିଥିବେ ଯେ ମୁଁ ଗୋଟେ କାଠ ବନ୍ଧକୁ କେମିତି ଗୋଟେ ପାରି ହେଇକି ଆସିଲି। ଏଇ ଯେଉଁ କାଠ ବନ୍ଧ ଆପଣଙ୍କର, ଏଇଟା ବ୍ଲକ ଆଡ଼ୁ ଏଇଟା ଗୋଟେ ବର୍ଷ ତଳେ ସେମାନେ ଗୋଟେ ବନ୍ଧ କରିଥିଲେ। କିନ୍ତୁ ସେ ଯେଉଁ ବନ୍ଧର କାମ, ଆମ ପଞ୍ଚାୟତ ସେକ୍ରେଟାରୀ ବି କହୁଛନ୍ତି, କାମ ହେଲାବେଳେ ସେ ତାଙ୍କୁ କହିଥିଲେ କି ଏଇଟା ଗୋଟେ ଅତି ନିମ୍ନମାନ କାମ ହେଉଛି, ଭଲ କରି କାମ କରନ୍ତୁ ବୋଲି ସେ ତାଙ୍କୁ ଅନୁରୋଧ କରିଥିଲେ। ତାଙ୍କ କଥା କେହି ବ୍ଲକର ଇଞ୍ଜିନିୟରମାନେ କେହି ଶୁଣିନଥିଲେ। ଏଇ ଯେଉଁ କାମ କଲେ, ବର୍ଷକ ଭିତରେ ସେ ଯେଉଁ ପୋଲ ଧୁଆ ହେଇଗଲା। ଆଉ ଆଜି ଆମର ଛୋଟ ଛୋଟ ପିଲାମାନେ ସ୍କୁଲକୁ ବି ଯେଉଁ ଆସୁଛନ୍ତି, ଏଇଭଳିଆ କାଠ ପୋଲ ଉପରେ, କାଠ ପୋଲ ତ ନୁହେଁ, ଦୁଇଟା କାଠ ବାଡ଼ି ଉପରେ ସେମାନେ ତାକୁ ଡେଇଁକି ଆସୁଛନ୍ତି। ପାଖାପାଖି 40 ଘର ନଦୀ ଆରପଟେ ରହୁଛନ୍ତି। ଏଇ 40 ଘର ଲୋକଙ୍କ ପାଇଁ କୌଣସି ରାସ୍ତାର କୌଣସି ବ୍ୟବସ୍ଥା ନାହିଁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସେମାନେ ହଇରାଣ ହେଉଛନ୍ତି। ଆଉ ଯଦି ଲୋକ ଚାଲିକି ଯିବା ଆସିବା କରିପାରୁନାହାନ୍ତି, ତାଙ୍କର ଜୀବନ ଜୀବିକା କେଉଁ ଭଳିଆ ହେଉଥିବ ଆପଣ ଜାଣିପାରୁଥିବେ। ଧନ୍ୟବାଦ।